ଡିକିନମନ କଲେଜ ପୁରାତନ ଛାତ୍ର ସଂସଦର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ଉତ୍ସବ ଏକ ବନ୍ୟାଳୀୟ ପରିବେଶ ମଧ୍ୟରେ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ କଲେଜର ପୁରାତନ ଛାତ୍ର ତଥା ରାଜ୍ୟ ଉଚ୍ଚଶିକ୍ଷା ଓ ଶିଳ୍ପ ମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଏହି ପରମ୍ପରା ଛାତ୍ର ଜୀବନର ସ୍ମୃତିକୁ ଉଜ୍ଜୀବିତ କରିପାରିଛି ବୋଲି କହିଥିଲେ। ତେବେ ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବିଙ୍କ ନାମରେ ପ୍ରତିଷ୍ଠିତ ଏହି କଲେଜ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ସ୍ୱାକ୍ଷର ବହନ କରୁଛି। ତେବେ ଓଡ଼ିଆ ଭାଷା ସୁରକ୍ଷାରେ ତତ୍କାଳୀନ ବାଲେଶ୍ୱରର ଇଂରେଜ କଲେକ୍ଟର ଜନ୍ ବିମ୍ସଙ୍କ ଅବଦାନର ସ୍ମୃତି ରକ୍ଷା ନିମନ୍ତେ କଲେଜ ପରିସରରେ ଏକ ସ୍ମାରକୀ ପ୍ରତିଷ୍ଠା ପାଇଁ ମନ୍ତ୍ରୀ ଶ୍ରୀ ଦାସ ଏହି ଅବସରରେ ଏକ ପ୍ରସ୍ତାବ ଦେଇଥିଲେ। ପ୍ରଫେସର ରାଧାମୋହନ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ମହାବିଦ୍ୟାଳୟ ଶିକ୍ଷା ଗ୍ରହଣ ସମୟର ସ୍ମୃତିକୁ କେହି କେବେ ଭୁଲିପାରିନଥାଏ ବୋଲି କହିଥିଲେ। ତେବେ ଏ ମାଟିର ଗୌରବ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ବିଶ୍ୱସ୍ତରରେ ମୂଲ୍ୟାଙ୍କନ ପାଇଁ ପ୍ରତିଟି ମହଲରୁ ଉଦ୍ୟମ ଜାରି ରଖିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଭାରତ ସରକାରଙ୍କ ଡାକ ସେବା ସଚିବ ଅନନ୍ତ ନାରାୟଣ ନନ୍ଦ, ରାଜ୍ୟ ଯୋଜନା ବୋର୍ଡ ଉପଦେଷ୍ଟା ରବି ନାରାୟଣ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଫକୀରମୋହନ କଲେଜର ପୂର୍ବ ଗୌରବ ବଜାୟ ରଖିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଫକୀରମୋହନ କଲେଜରୁ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ପୁରାତନ ଛାତ୍ର ଭାବେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଡକ୍ଟର ଭାଗ୍ୟବତୀ ନାୟକ, ନିକୁଞ୍ଜ ବିହାରୀ ଦାସ, ଡାକ୍ତର ପ୍ରତାପ କୁମାର ରଥ, ଡକ୍ଟର ଲୋକନାଥ ପଣ୍ଡା ପ୍ରମୁଖଙ୍କୁ ସଂସଦ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର ସଭାପତି ହିମାଂଶୁ ଦାସ ଏଥିରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଡାକ୍ତର ପ୍ରଭାତ ଚନ୍ଦ୍ର ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀମୟ ଦାସ ଅଧିକାରୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀ ବିଶେଷାଙ୍କ ପ୍ରାକ୍ତନିକା ଏବଂ ସ୍ୱତନ୍ତ୍ର ଆଲୁମନି ଡାକ ଲଫାପାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସଂସଦ ପକ୍ଷରୁ ସକାଳେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ବିଷ୍ଣୁପ୍ରସାଦ ମହାନ୍ତି, ଶ୍ୟାମାଚରଣ ଦାସ, ହୃଷିକେଶ ରଥ, ଅନିଲ ପଟ୍ଟନାୟକ, ରାଜେନ୍ଦ୍ର ରାୟ, ସତ୍ୟ ବାରିକ, ସନ୍ତୋଷ ବଳ, କଲ୍ୟାଣୀ ଦାସ, ଅନୁସୟା ନାୟକ, ରାମଚନ୍ଦ୍ର ସେଠୀ, ମଧୁସୂଦନ ବେହେରା, ଶରତ ମିଶ୍ର ପ୍ରମୁଖ ପୁରାତନ ଛାତ୍ରମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।